ସାଙ୍ଗମାନେ, ଘରେ ଥିବା ସାଧାରଣ ଅଣ୍ଡାରେ ଯଦି ହୋଟେଲ ଭଳି ଢାବା ଟେଷ୍ଟ ଆଣିପାରିବା, ତାହେଲେ କେମିତି ଲାଗିବ କହିଲେ? ଚାଲନ୍ତୁ, ଆଜି ଟ୍ରାଏ କରିବା। ଗୋଟେ ଜାଗାରେ ମୁଁ ଅଣ୍ଡା ସିଝିବା ପାଇଁ ପାଣି ଦେଇଛି। ମୁଁ ଏଥିରେ ସାତଟି ଅଣ୍ଡା ନେଇଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଅଣ୍ଡାର ପରିମାଣ ବଢ଼ାଇ ପାରିବେ। ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି, ଇଜିଲି ଯେମିତି ଖୋଳଟି ବାହାରିବ। ଗ୍ରେଭି ପାଇଁ ମୁଁ ଏଥିରେ କିଛି ତେଲରେ ଜିରା, ପିଆଜ, ଟମାଟୋ, ଗୋଟା ମସଲା, ଅଦା, ରସୁଣ ଓ କିଛି ତେଜପତ୍ର ଆଉ ଦୁଇ ତିନୋଟି କାଜୁ ଦେଇକି ଭାଜି ଦେଇଛି। ଅଳ୍ପ ସେଲୋ ଫ୍ରାଏ, ପୁରା ଭାଜିବେନି, ଅଳ୍ପ ଭାଜିକି ବାହାର କରିଦେବା। ଦେଖନ୍ତୁ, କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଛି। ତାପରେ ତାକୁ ମୁଁ ଗୋଟେ ଜାରରେ ବାହାର କରିଦେବି। ଅଣ୍ଡା ମସଲାରେ କିଛି ଟେଷ୍ଟି ଆଣିବା ପାଇଁ ମୁଁ ସେ କିଛି ଆଳୁ ନେଇଛି କାଟିକି, କଟା ଆଳୁ। ଦେଖନ୍ତୁ, ସେଥିରେ ଗରମ ତେଲ ହେଇଯାଇଛି ମୋର। ତାପରେ ମୁଁ ସେଇଥିରେ କଟା ଆଳୁ ଦେଇ ଭାଜୁଛି। ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଦେଖନ୍ତୁ ଆଳୁଟି। ତାପରେ ମୁଁ ସେମ୍ କଡ଼େଇରେ ହିଁ ତେଲ ଦେଇଛି। ତେଲଟି ଗରମ ହେଇ ଆସିଲାଣି। ମୁଁ ଏଠି ଟିକେ ଅଣ୍ଡାକୁ କଟ୍ କରିଦେଇଛି। ସେଇ ତେଲରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭାଜୁଛି। ଦେଖନ୍ତୁ, ଅଣ୍ଡାଟି କିପରି ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। କଟ୍ କରିବାର କାରଣ ହେଉଛି, ସେ ଅଣ୍ଡାର ମସଲାଟି ସେଥିରେ ଯିବ ଆଉ ଅଣ୍ଡାର ଝୋଳର ଟେଷ୍ଟ ବହୁତ ଭଲ ଲାଗିବ। କଡ଼େଇରେ ଅଳ୍ପ ତେଲ ଦେଇଦେବି। ତେଲ ଦେଇ ସାରିଲା ପରେ ଗୋଟା ମସଲାରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଦେଇ ଫୁଟେଇବା। ତାପରେ ଆମେ କାଟି ରଖିଥିବା ପିଆଜଟି ଦେଇଦେବା। ପିଆଜଟି ଭାଜି ହୋଇ ଆସିଲାଣି। ତାପରେ ମୁଁ ବାଟି ରଖିଥିବା ମସଲାଟି, ସେଇଥିରେ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଧନିଆ ଗୁଣ୍ଡ ସବୁ ଦେଇଦେଇଛି। ଦେଖନ୍ତୁ, ଏହାକୁ ମୁଁ ଏବେ କଷିବି। ଏଇଟା ଯେହେତୁ ସ୍ଲୋ ରୋଷ୍ଟେଡ଼ ରେସିପି, ଆକୁ ଆପଣମାନେ ଯେତେ ସ୍ଲୋରେ କଷିବେ, ସେତେ ଏହାର ଟେଷ୍ଟ ବଢ଼ିବ। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା। ଦେଖନ୍ତୁ, ମୁଁ ଏଇଠି କଷିବି। ପୁରା 10ରୁ 20 ମିନିଟ୍ କଷିବା ଆମେ। ଏଥିରେ ମଝିରେ ମଝିରେ କଷିବା, ନ ଲାଗିବ ଯେମିତି ମସଲାଟି, ନହେଲେ ଲାଗିଯିବ କି ଜଳିଯିବ, ତ ଟେଷ୍ଟ ହେବନି। ତାପରେ ଦେଖନ୍ତୁ, ମୋର ମସଲାଟି କଷି ହେଇ ଆସିଛି। କିପରି କଲର୍ ଚେଞ୍ଜ ହେଇଯାଇଛି। କଲର୍ ଚେଞ୍ଜ ହେଇକି ତେଲ ଛାଡ଼ି ଆସିଛି। ତାପରେ ମୁଁ ରଖିଥିବା, ଭାଜି ରଖିଥିବା ଆଳୁ ଆଉ ଅଣ୍ଡାକୁ ସେଥିରେ ଦେଇଦେଲି। ତାପରେ ଅଳ୍ପ ଟିକେ କଷିବି। କଷି ସାରିଲା ପରେ ଗରମ ପାଣିକୁ ସେଥିରେ ଦେଇଦେବେ। ଗରମ ପାଣି ଦେଲେ ତା'ର ଟେଷ୍ଟ ଭଲ ଆସେ। ତାପରେ ଦେଖନ୍ତୁ, ମୁଁ ମଝିରେ ମଝିରେ ଏପଟ ସେପଟ କରିଦେଉଛି, ଯେପରି ମୋର ମସଲାଟି ସବୁଥିରେ ଭଲ ଭାବରେ ଯିବ। ଅଣ୍ଡାଟି ଯେହେତୁ ଆମେ କଟ୍ କରିକି ଭାଜିଥିଲେ, ତ ଏଇ ଗ୍ରେଭି ସେଇଥିରେ ଯିବ। ପ୍ରତି ବାଇଟ୍ରେ ଆମେ ସେଇ ମସଲାର ଟେଷ୍ଟ ଜାଣିପାରିବା। ଦେଖନ୍ତୁ, ମୋର ଏବେ ହେଇ ଆସିଲାଣି ଅଳ୍ପ ଟିକେ ଟିକେ। ଆମେ ଏପରି ହିଁ କଷୁଥିବା, ମଝିରେ ଏପଟ ସେପଟ କରୁଥିବା। ଅଣ୍ଡା ଝୋଳର କଲର୍ଟି ବହୁତ ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ଆର ବାସ୍ନା ଏତେ ବଢ଼ିଆ ହେବ ଯେ ଆପଣ ନ ଖାଇକି ରହିପାରିବେନି। ତାପରେ ମୁଁ ଟିକେ କିଛି କସ୍ତୁରୀ ମେଥି ଏଥିରେ ଦେଇଦେଲି। ତାପରେ ଆମେ ସ୍ଲୋ ଫ୍ଲେମ୍ ହିଁ ଫୁଟେଇବା ତାକୁ। ଦେଖନ୍ତୁ, ଗ୍ରେଭିର ରିଚନେସ୍ ବଢ଼ାଇବା ପାଇଁ ମୁଁ ଏଥିରେ କ୍ରିମ୍ ଦେଇଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିଦେବେ। ଶେଷରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରିଦେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଢାବା ଷ୍ଟାଇଲ୍ ଅଣ୍ଡା ମସଲା। ଆପଣମାନଙ୍କୁ ଯଦି ମୋର ଏଇ ଢାବା ଷ୍ଟାଇଲ୍ ଅଣ୍ଡା ମସଲା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କାସ୍କେ କିଚେନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲେଟ୍କୁ ବାହାର କରିଦେଇଛି। ମୁଁ ଏହାକୁ କିଛି ରୁଟି ସହିତ ଖାଇଛି। ଆପଣମାନେ ଚାହିଁଲେ ରୁଟି କିମ୍ବା ନାନ୍ ସହିତ ଖାଇପାରିବେ। କମେଣ୍ଟରେ ନିଶ୍ଚୟ କହିବେ ଆଉ କେଉଁ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି। ମୁଁ ପୁଣି ଆସିବି ନୂଆ ସ୍ୱାଦିଷ୍ଟ ରେସିପି ସହ। ସେ ପର୍ଯ୍ୟନ୍ତ ଖାଆନ୍ତୁ, ଖୁଆନ୍ତୁ ଆଉ ହସୁଥାନ୍ତୁ। ରହିଲି, ନମସ୍କାର।